ଆସନ୍ତୁ ଆଜି ଆମେ ସମ୍ବଲପୁରର ସବୁଠାରୁ ପୂଜନୀୟ ଦେବୀ ମା ସମଲେଶ୍ୱରୀଙ୍କର ମନଛୁଆ ଉତ୍ପତ୍ତି କାହାଣୀ ବିଷୟରେ ଜାଣିବା। ପ୍ରତ୍ୟେକ ପ୍ରସିଦ୍ଧ ମନ୍ଦିର ପଛରେ କିଛି ନା କିଛି କାହାଣୀ ଲୁଚି ରହିଥାଏ। ତେବେ ସମ୍ବଲପୁରର ଏହି ଶକ୍ତିଶାଳୀ ଦେବୀଙ୍କ ପଛରେ ଥିବା ସେହି ଅକୁହା କାହାଣୀଟି କ'ଣ? ଚାଲନ୍ତୁ ଏହାର ଗଭୀରତାକୁ ଯାଇ ଏହି ରହସ୍ୟର ପର୍ଦ୍ଦାଫାଶ କରିବା। ଆମ କାହାଣୀର ଆରମ୍ଭ ହେଉଛି ସମ୍ବଲପୁରର ପବିତ୍ର ମାଟିରୁ। ମା ସମଲେଶ୍ୱରୀ ସେଠାରେ କେବଳ ଏକ ମୂର୍ତ୍ତି ନୁହନ୍ତି, ବରଂ ସେ ହେଉଛନ୍ତି ସେହି ଅଞ୍ଚଳର ଲୋକଙ୍କ ଆସ୍ଥା ଓ ବିଶ୍ୱାସର କେନ୍ଦ୍ରବିନ୍ଦୁ। ତାଙ୍କୁ ସ୍ୱୟଂ ଦେବୀ ପାର୍ବତୀଙ୍କର ଏକ ସ୍ୱରୂପ ଭାବରେ ପୂଜା କରାଯାଏ, ଯାହା ତାଙ୍କର ଗଭୀର ମହତ୍ତ୍ୱକୁ ଦର୍ଶାଏ। ଚଲନ୍ତୁ ଟିକେ ସମୟ ପଛକୁ ଫେରିଯିବା। କଳ୍ପନା କରନ୍ତୁ ଏକ ଘଞ୍ଚ ଜଙ୍ଗଲ ଆଉ ସେଇଠି ଦୁଇ ରାଜକୁମାର। ଦେଖିବାକୁ ଗଲେ ଏହା ଏକ ସାଧାରଣ ରାଜକୀୟ ଯାତ୍ରା ଭଳି ଆରମ୍ଭ ହୋଇଥିଲା, କିନ୍ତୁ ଏହାର ପରିଣାମ ଇତିହାସର ମୋଡ଼ ବଦଳାଇ ଦେଇଥିଲା। ଐତିହାସିକ ଭାବେ ଦେଖିଲେ ସମ୍ବଲପୁର ଦିନେ ପାଟନା ରାଜ୍ୟର ଏକ ଅଂଶ ଥିଲା। ତ ଯେତେବେଳେ ସେଠାକାର ରାଜାଙ୍କର ମୃତ୍ୟୁ ହେଲା, ତାଙ୍କର ଦୁଇ ପୁଅ ଏକ ଏଭଳି ଯାତ୍ରାରେ ବାହାରିଲେ ଯାହା ସେମାନଙ୍କ ଭାଗ୍ୟକୁ ସବୁଦିନ ପାଇଁ ବଦଳାଇ ଦେଲା। ଆଉ ଏହି ଯାତ୍ରାର ଦୁଇ ମୁଖ୍ୟ ଚରିତ୍ର ହେଲେ ଦୁଇ ରାଜଭାଇ, ବଡ଼ ପୁଅ ନରସିଂହ ଦେବ ଏବଂ ସାନ ଭାଇ ବଳରାମ ଦେବ। ଏହି ଦୁଇ ଭାଇଙ୍କ ଯାତ୍ରା ହିଁ ଏହି କିମ୍ବଦନ୍ତୀର ମୂଳଦୁଆ ପକାଇଥିଲା। ଆଉ ଏବେ ଆସୁଛି କାହାଣୀର ସବୁଠୁ ରୋମାଞ୍ଚକର ମୋଡ଼। ଗଛ ତଳେ ଜଣେ ମହିଳା। ଭାବନ୍ତୁ ତ, ଘଞ୍ଚ ଜଙ୍ଗଲ ଭିତରେ ଏକ ଏଭଳି ଆଶ୍ଚର୍ଯ୍ୟଜନକ ସାକ୍ଷାତ ଯାହା ଇତିହାସର ଗତିପଥକୁ ହିଁ ବଦଳାଇ ଦେଲା। ସେଇ ଘଞ୍ଚ ଜଙ୍ଗଲର ବହୁତ ଭିତରେ ଦୁଇ ଭାଇ ଗୋଟିଏ ଶାଳମଳି ବା ଶିମିଳି ଗଛ ତଳେ ଅଟକିଗଲେ। ଆଉ ସେଠାରେ ସେମାନେ ଏକ ଏମିତି ଦୃଶ୍ୟ ଦେଖିଲେ ଯାହା ସତରେ ଅବିଶ୍ୱାସନୀୟ ଥିଲା। ଆଉ ସେହି ସ୍ଥାନଟି ହିଁ ପରେ ପୁରା କାହାଣୀର କେନ୍ଦ୍ର ପାଲଟିଗଲା। ସେମାନେ ଦେଖିଲେ ଜଣେ ମହିଳା ନିଜ ଖାଲି ହାତରେ ଗୋଟିଏ ଭୟଙ୍କର ଶିକାରୀ କୁକୁରର ପାଟିକୁ ଜାବୁଡ଼ି ଧରିଛନ୍ତି। ଆରେ ବାପରେ! ଏହା ତ ଅପାର ଦିବ୍ୟ ଶକ୍ତିର ଏକ ଝଲକ ଥିଲା, ଯାହା ଦେଖି ଦୁଇ ରାଜକୁମାର ପୂରାପୂରି ସ୍ତବ୍ଧ ହୋଇଯାଇଥିଲେ। ଏହି ଆଶ୍ଚର୍ଯ୍ୟଜନକ ଘଟଣା ପରେ ଆସିଲା ଏକ ଗଭୀର ଅନୁଭୂତିର ପାଳି, ଏକ ଦେବୀଙ୍କ ନାମକରଣ। ଏହା କେବଳ ଏକ ଦୃଶ୍ୟ ନଥିଲା, ବରଂ ଏହା ଥିଲା ଏକ ଦିବ୍ୟ ସତ୍ୟର ପ୍ରକାଶ। ଏହି ଅଲୌକିକ ଦୃଶ୍ୟ ଦେଖି ବଳରାମ ଦେବ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେ ତତ୍କ୍ଷଣାତ୍ ବୁଝିପାରିଲେ ଯେ ସେ କୌଣସି ସାଧାରଣ ନାରୀଙ୍କୁ ନୁହେଁ, ବରଂ ସ୍ୱୟଂ ଏକ ଦିବ୍ୟ ଶକ୍ତିଙ୍କୁ ଦେଖିଛନ୍ତି। ଏବେ ଆସନ୍ତୁ ସେହି ମଜାଦାର କଥା ଜାଣିବା। ଦେବୀଙ୍କର ନାମ ସମଲେଶ୍ୱରୀ ସିଧାସଳଖ ସେହି ଶାଳମଳି ଗଛରୁ ହିଁ ଆସିଛି, ଯେଉଁଠାରେ ଦେବୀ ନିଜକୁ ପ୍ରକଟ କରିଥିଲେ। ଦେଖିଲେ ତ କେତେ ଚମତ୍କାର ଭାବରେ ନାମ ଆଉ ସ୍ଥାନ ପରସ୍ପର ସହିତ ଜଡ଼ିତ। ହଉ, ତେବେ ଏହି ଦିବ୍ୟ ସାକ୍ଷାତର ଫଳ କ'ଣ ହେଲା? ଏକ ନୂଆ ପରମ୍ପରାର ସ୍ଥାପନା ହେଲା। ଜଙ୍ଗଲରେ ଘଟିଥିବା ସେହି ଗୋଟିଏ ଘଟଣା ଏକ ପୂରା ସାମ୍ରାଜ୍ୟର ସୁରକ୍ଷାକାରିଣୀଙ୍କୁ ଜନ୍ମ ଦେଲା। ଏହି ଦିବ୍ୟ ଅନୁଭୂତି ପରେ ସବୁକିଛି ବଦଳିଗଲା। ପ୍ରଥମେ ବଳରାମ ଦେବ ସେହି ଦିବ୍ୟ ଶକ୍ତିଙ୍କୁ ପୂଜା କରିବାକୁ ଶପଥ ନେଲେ। ତାପରେ ମା ସମଲେଶ୍ୱରୀଙ୍କୁ ସମ୍ବଲପୁରର ପ୍ରମୁଖ ଦେବୀ ଭାବରେ ସ୍ଥାପନା କରାଗଲା ଏବଂ ଏକ ଏଭଳି ପବିତ୍ର ପରମ୍ପରାର ଆରମ୍ଭ ହେଲା, ଯାହା ଆଜି ପର୍ଯ୍ୟନ୍ତ ଅତୁଟ ରହିଛି। ଆଉ ଏକ ମଜାଦାର କଥା ହେଉଛି, ଏହି ଦିବ୍ୟ ଶକ୍ତିଙ୍କୁ ମାଣିକେଶ୍ୱରୀ ଏବଂ ଚନ୍ଦ୍ରହାସିନୀଙ୍କ ଭଳି ଅନ୍ୟ ରୂପରେ ମଧ୍ୟ ପୂଜା କରାଯାଏ। ଏହା ଏହି ସ୍ଥାନୀୟ କିମ୍ବଦନ୍ତୀକୁ ଏକ ବ୍ୟାପକ ଆଧ୍ୟାତ୍ମିକ ପରିପ୍ରେକ୍ଷୀ ସହିତ ଯୋଡ଼ିଥାଏ। ତେବେ ଶେଷରେ ଗୋଟିଏ ପ୍ରଶ୍ନ, ଇତିହାସରେ ଏମିତି କେତେ ଯେ ମହାନ କାହାଣୀ ଅଛି ଯାହାର ଆରମ୍ଭ ଏଇଭଳି ଶକ୍ତିଶାଳୀ ସ୍ଥାନୀୟ କିମ୍ବଦନ୍ତୀରୁ ହୋଇଛି, ନୁହେଁ କି? ଏହା ଆମକୁ ଇତିହାସ, ବିଶ୍ୱାସ ଏବଂ କାହାଣୀ କହିବାର ଶକ୍ତି ଉପରେ ପୁଣିଥରେ ଭାବିବାକୁ ବାଧ୍ୟ କରେ।